ମ୍ୟାକ୍ସୱେଲଙ୍କ ପରେ ବଦଳିଗଲା ଏହି ନିୟମ। କ୍ରିକେଟ ଜଗତରେ ପୁଣି ବଡ଼ ପରିବର୍ତ୍ତନ। ଏହି ନିୟମ ପୁଣି ଥରେ ଲାଗୁ ହେବ। ମ୍ୟାକ୍ସୱେଲଙ୍କ ଖେଳ ଯିଏ ଦେଖିଛି ସିଏ କହିଛି, ଏମିତି ଖେଳ ଆମେ କେବେ ହେଲେ ଦେଖିନଥିଲୁ। କାରଣ ପଡ଼ିଆ ଉପରେ କଷ୍ଟ ପାଇ ପାଇ ମ୍ୟାଚ୍କୁ ଜିତାଇଥିଲେ ମ୍ୟାକ୍ସୱେଲ। ଗୋଟିଏ ଗୋଡ଼ରେ ବ୍ୟାଟିଂ କରିଥିଲେ ମ୍ୟାକ୍ସୱେଲ। ଅକଥନୀୟ କଷ୍ଟ ହେଉଥିଲେ ସୁଦ୍ଧା ପ୍ୟାଭିଲିୟନକୁ ଫେରିଯାଇନଥିଲେ। ନିଜ ଦେଶ ପାଇଁ ପଡ଼ିଆ ଉପରେ ସଂଗ୍ରାମ କରିଥିଲେ। ଆଉ ଏବେ ମ୍ୟାକ୍ସୱେଲ ଏବଂ ଟାଇମ୍ ଆଉଟ୍ ହୋଇଥିବା ମ୍ୟାଥ୍ୟୁଜ୍ଙ୍କ ସହ ଏମିତି ଘଟଣା ପରେ ଏବେ କ୍ରିକେଟ ଜଗତରେ ହେବାକୁ ଯାଉଛି ଏମିତି କିଛି ବଡ଼ ପରିବର୍ତ୍ତନ, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଆମେ ମ୍ୟାକ୍ସୱେଲଙ୍କ କଥା କହିବା, ତେବେ ସେ 201 ରନ୍ କରି ନିଜ ଦଳକୁ ଜିତାଇଥିଲେ। ହେଲେ ଏହି ଖେଳ ତାଙ୍କ ପାଇଁ ଏତେ ସହଜ ନଥିଲା, କାରଣ ମ୍ୟାକ୍ସୱେଲଙ୍କ ଗୋଡ଼ରେ କ୍ରାମ୍ପ ଆସିଯାଇଥିଲା, ଯେଉଁଥିପାଇଁ ସେ ପଡ଼ିଆ ଉପରେ ଠିକ୍ସେ ଛିଡ଼ା ହୋଇପାରୁନଥିଲେ, ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ତେବେ କ୍ରିକେଟ ଜଗତରେ ରନର୍ର ବ୍ୟବସ୍ଥା ଆଇସିସି ଉଠାଇ ଦେଇଥିବାରୁ ମ୍ୟାକ୍ସୱେଲଙ୍କ ପାଇଁ ରନର୍ ମଧ୍ୟ ମିଳିପାରୁନଥିଲା। ଯଦି ଦେଖିବା 2011ରେ ଆଇସିସି ଏହି ରନର୍ର ବ୍ୟବସ୍ଥାକୁ ଉଠାଇ ଦେଇଥିଲା, କାରଣ ଅନେକ ଖେଳାଳି ଆଘାତର ବାହାନା କରି ନିଜ ପାଇଁ ପଡ଼ିଆ ଉପରକୁ ରନର୍କୁ ଡକାଉଥିଲେ। ତେବେ ମ୍ୟାକ୍ସୱେଲଙ୍କ ସହ ଘଟିଥିବା ଘଟଣା ପରେ ଏବେ ରନର୍ର ବ୍ୟବସ୍ଥା ପୁଣି ଥରେ କ୍ରିକେଟ ଜଗତରେ ସାମିଲ ହେବାକୁ ଯାଉଛି। ଆଇସିସି ବିଶ୍ୱକପ୍ ପରେ ଏହି ନିୟମକୁ ଲାଗୁ କରିବା ପାଇଁ ବୈଠକ କରିପାରେ। ତେବେ କ୍ରିକେଟ ଜଗତରେ ଯଦି ଏହି ନିୟମ ନ ରହିବ, ତେବେ ଖେଳାଳିଙ୍କ ଜୀବନ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ସେମାନେ ଖେଳ ପାଇଁ ଦିବ୍ୟାଙ୍ଗ ମଧ୍ୟ ହୋଇଯାଇପାରନ୍ତି। ଠିକ୍ ସେହିଭଳି ଆଉ ଗୋଟିଏ ନିୟମ ହେଉଛି ଟାଇମ୍ ଆଉଟ୍ର ନିୟମ। କ୍ରିକେଟ ଜଗତରେ ଶ୍ରୀଲଙ୍କାର ଖେଳାଳି ମ୍ୟାଥ୍ୟୁ ସିଂ ଜଣେ, ଯିଏକି ଟାଇମ୍ ଆଉଟ୍ ପାଇଁ ଖେଳିବାକୁ ସୁଯୋଗ ପାଇନଥିଲେ। କ୍ରିଜ୍ ଉପରକୁ ଆସି ବିନା ବଲ୍ ଖେଳି ଆଉଟ୍ ହୋଇ ପଡ଼ିଆ ବାହାରକୁ ଯାଇଥିଲେ, ଯାହା ତାଙ୍କ ପାଇଁ ବହୁତ ଲଜ୍ଜାଜନକ ବିଷୟ ଥିଲା। ତେବେ ଏଭଳି ନିୟମରେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଆଉଟ୍ ହୋଇନଥିଲେ। ତେବେ କମେଣ୍ଟେଟର ମଧ୍ୟ ସକିମ୍ଙ୍କୁ ବହୁତ ନିନ୍ଦା କରିଥିଲେ। ଏମିତି ଗୋଟିଏ ଖେଳାଳିର ସ୍ପିରିଟ୍ ନୁହେଁ ବୋଲି କମେଣ୍ଟେଟର ସାରା ବିଶ୍ୱ ଆଗରେ କହିଥିଲେ, ଯେଉଁଥିପାଇଁ ଏବେ ସକିବ୍ ଅଲ୍ ହାସନ୍ଙ୍କୁ ବହୁତ ନିନ୍ଦାର ପାତ୍ର ହେବାକୁ ପଡ଼ୁଛି। ତେବେ ଏଭଳି ଗୋଟିଏ ନିମ୍ନ ଧରଣର ନିୟମକୁ ମଧ୍ୟ ଆଇସିସି ବିଶ୍ୱକପ୍ ପରେ ଉଠାଇବା ପାଇଁ ଚିନ୍ତା କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।